ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ମାନେ ମୋ ଜୀବନର ସବୁଠୁ ଖୁସିର ଦିନ। କାରଣ ଏହି ଦିନ ମୋ ଝିଅ ମୋ କୋଳରେ ଜନ୍ମଗ୍ରହଣ କରି ମୋ କୋଳପୂର୍ଣ୍ଣ କରିଥିଲା ଆଉ ମୁଁ ମାତୃତ୍ୱ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଥିଲି। ସେଥିପାଇଁ ଏହି ଦିନ ମୁଁ ସବୁବେଳେ ଚେଷ୍ଟା କରିଥାଏ ମୋ ଝିଅକୁ କିଛି ସ୍ପେଶାଲ ଫିଲ୍ କରାଇବା ପାଇଁ। ତା ମୁହଁରେ ଟିକେ ହସ ଦେଖିଲେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଥାଏ। ସେଥିପାଇଁ ତ ସକାଳୁ ସକାଳୁ ଲାଗି ପଡ଼ିଥିଲି କିଛି ଗୋଟେ ଛୋଟିଆ ମିନି ପାର୍ଟିର ଆରେଞ୍ଜମେଣ୍ଟ କରିବା ପାଇଁ। ଏଠି ଦେଖୁନାହାନ୍ତି, ମୋ ଷ୍ଟାଫ୍ମାନଙ୍କର ସାହାଯ୍ୟ ଆଉ ସହଯୋଗରେ ଆମେ ସମସ୍ତେ ଲାଗି ପଡ଼ିଥିଲୁ ତା ମୁହଁରେ ଟିକେ ହସ ଆଣିବା ପାଇଁ। ଫାଇନାଲି ଏଠି ସବୁକିଛି ଆରେଞ୍ଜମେଣ୍ଟ ସରିବା ପରେ ସନ୍ଧ୍ୟାରେ ହେଇଥିଲା ରୋଷେଇର ଆରେଞ୍ଜମେଣ୍ଟ। ବହୁତ ଜଲ୍ଦି ରୋଷେଇ ସରିଯାଇଥିଲା ଆଉ ଧୀରେ ଧୀରେ ସବୁ ଗେଷ୍ଟ ମାନେ ମଧ୍ୟ ଆସିବାକୁ ଲାଗିଥିଲେ। ତାର ବହୁତ ସାରା ସାଙ୍ଗ ମଧ୍ୟ ଆସିଥିଲେ। ସେମାନଙ୍କୁ ଦେଖି ମୋ ଝିଅ ବହୁତ ଖୁସି ହେଉଥିଲା। ଆଉ ମୁଁ ପରା ମା, ଛୁଆର ମୁହଁରେ ହସ ଦେଖି ମୁଁ ବା ଖୁସି ହେବିନି କେମିତି? ଏଇ ଦେଖୁନାହାନ୍ତି, ଏ ଛୋଟ ଛୁଆମାନଙ୍କୁ ସମସ୍ତେ ଏକାଠି ହେଇ କେତେ ଖୁସି ହେଉଛନ୍ତି। ଏଇ କୁନି କୁନି ଛୋଟ ଛୁଆଙ୍କ ମୁହଁରେ କିଛି ହସ ଦେବା ପାଇଁ ମୁଁ ସମସ୍ତଙ୍କ ଲାଗି କିଛିଟା ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରିଥିଲି। ଆଉ ସନ୍ଧ୍ୟା ସମୟରେ ସମସ୍ତେ ଆମେ ଗୋଟିଠି ହେଇଥିଲୁ। ଏଇ ଛୋଟ ଛୁଆମାନଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଗୁଥିଲା ଆଉ ମୋର ସବୁ ଗେଷ୍ଟ ମାନେ ମଧ୍ୟ ଅତ୍ୟନ୍ତ ଖୁସିରେ ଖାଦ୍ୟ ଗ୍ରହଣ କରିଥିଲେ। ସମସ୍ତଙ୍କୁ ମୋ ଘରେ ଦେଖି ମୋ ମନ ସତରେ ପ୍ରଫୁଲ୍ଲିତ ହେଇ ଉଠୁଥିଲା। ଏଠି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ଆଉ ଶେଷରେ ସବୁ ଗେଷ୍ଟମାନଙ୍କୁ ଆଉ ଏ କୁନି କୁନି ଛୁଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଦେଖୁନାହାନ୍ତି, କେତେ ଖୁସିରେ ସମସ୍ତେ ଏଠି ମଜାମସ୍ତି କରୁଛନ୍ତି। ସତରେ ଆପଣମାନଙ୍କ ନିକଟରେ ମୁଁ ଚିରଋଣୀ ରହିବି, ମୋ ଝିଅକୁ ଏତେ ସାରା ଆଶୀର୍ବାଦ ଦେଇଥିବାରୁ।